निश्चित भाव में मोर आशा और विश्वास बाबा घरे गला আছে బ్యాటరీ నిండుగా ఉంది টাইম 2টা আইসিবি 10 মিনিট আছে किभଳି ଭାବରେ ଆମ ଜିଲ୍ଲାର ଏ ମାଟିର କଣ ଆବଶ୍ୟକତା ଅଛି ସେ ଦୃଷ୍ଟିରୁ ସେ ଅନେକ ଆଲୋଚନା ମଧ୍ୟ ହେଇଥିଲା ସେଇ ପରିପ୍ରେକ୍ଷୀରେ କେତେଜଣ ଭଦ୍ର ବ୍ୟକ୍ତି ସେମାନଙ୍କର ପ୍ରଦେଶରେ କଥା ବିକାଶର କଥା କହିଲା ବେଳକୁ ଟିକେ ସେମାନଙ୍କୁ ବାଜିଥିଲା ସେ କେତେଜଣ ସେଠି ଇଏ ହଉଥିଲେ ସେ ଅନୁସାରେ ଆମର ମଞ୍ଚଟା ପ୍ରାୟ ଭଲ ଥିଲା ଏବଂ ସବୁ ବର୍ଷ ବିଷୟ ଆଲୋଚନା ହୁଏ ପ୍ରତ୍ୟେକ ବର୍ଷ ଆମେ ଷ୍ଟଲ୍ ମାଧ୍ୟମରେ ଓଡ଼ିଶାର ବିକାଶକୁ ଆମେ ଦେଖେଇଥାଉ ତେଣୁ ଓଡ଼ିଶାରେ ବିକାଶକୁ ଆମ ନବରଙ୍ଗପୁର ଜିଲ୍ଲାର ବିକାଶ କଣ ଅଛି କଣ ଆବଶ୍ୟକତା ପୁଣି ଅଛି ମାଟିର ଏ ମାଟିର ଗୋଟେ ସୁଯୋଗ୍ୟ ସନ୍ତାନ ହିସାବରେ ମୋର କର୍ତ୍ତବ୍ୟ ଥିଲା ସୁଯୋଗ୍ୟ ସନ୍ତାନ ହିସାବରେ ମାଟିର କଥାକୁ ଉଠେଇବା ମାନେ ଭର୍ସେସ୍ ବିଜେପି କି ଭର୍ସେସ୍ ମନୋରଞ୍ଜନ ନୁହେଁ ଏ ମାଟିର ଭର୍ସେସ୍ ଏ ମାଟିର ପୁଅ ପାଇଁ ମାଟିର ପିଲା ପାଇଁ ୟୁଥ୍ ପାଇଁ ମହିଳା ପାଇଁ ମା ପାଇଁ ମାଟି ପାଇଁ ମଣିଷ ପାଇଁ ଲଢ଼େଇ ଜାରି ରହିବ ସବୁବେଳେ ଅଛି ସଦା ସର୍ବଦା ରହିବ ଏଇଟା ଏ ବର୍ଷର ମଣ୍ଡେଇ ଯାହା ଅନୁଭବ କରୁଛୁ ଜିଲ୍ଲା ପ୍ରଶାସନ ଯେଭଳି ଭାବରେ କରିବା କଥା ସେଇଭଳିଆ ଆଖି ଦୁଶା ଯୋଉ ମ୍ୟାନେଜମେଣ୍ଟ ଠିକ ନଥିଲା ଯାହା ଅନୁଭବ କରୁଥିଲୁ ବ୍ଲକ ସ୍ତରୀୟଠୁ ଆରମ୍ଭ କରି ପଡ଼ାଗଡ଼ ମଣ୍ଡେଇ ମଧ୍ୟ ଆପଣ ଜାଣିଥିବେ ପଡ଼ାଗଡ଼ ମଣ୍ଡେଇ ଯୋଉ ଆରମ୍ଭ କରାଯାଇଥିଲା ସେଦିନ ମଧ୍ୟ ଜନପ୍ରତିନିଧିଙ୍କୁ ଅସମ୍ମାନ କରାଯାଇଥିଲା ଷ୍ଟେଜରେ ଡକାଯାଇନଥିଲା ଅନ୍ୟମାନଙ୍କୁ ଡକାଯାଇଥିଲା ବୋଲି ପ୍ରତିବାଦ କରିଥିଲେ ଏହି ସଂଖ୍ୟାରେ ଅନେକ ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ଏଥର ଆସିନାହାନ୍ତି ଚେୟାରମ୍ୟାନ୍ ମଧ୍ୟ ବୟକଟ୍ କରିଛନ୍ତି ତେଣୁ ମଣ୍ଡେଇ ଏଭଳି କରିବା କଥା ନୁହଁ ମଣ୍ଡେଇ ଜିଲ୍ଲା ପ୍ରଶାସନ ନ୍ୟୁଟ୍ରାଲି ସମସ୍ତଙ୍କୁ ଡାକିବା କଥା ଏକତରଫା କରିବା ଉଚିତ ନଥିଲା ଏଇଟା ଅନୁଭବ ଏଥର କରାଯାଇଥିଲା ତେଣୁ ସେମାନେ ଅନେକ ସମୟରେ ମଧ୍ୟ ପ୍ରୋଟୋକଲର ବାହାରେ ମଧ୍ୟ ସେମାନେ ଅନେକ କଥା କରିଥିଲେ ବାଘ ସର୍ବଦା ବାଘ ବାଘ ତ ରହିବ ଗର୍ଜନ କରିବ ମାଟି ପାଇଁ ଗର୍ଜନ କରିବ ମା ପାଇଁ କରିବ ମଣିଷ ପାଇଁ କରିବ ବାଘ ଅଛି ମାନେ ନିଶ୍ଚିତ ଭାବରେ ଛେଳି ମାନେ ଥିବେ ଛେଳି ମାନେ ଡରିବେ ଡରିବା ପାଇଁ ତ ସେଥିପାଇଁ ଗଲେ ସେ ଡରୁଥିଲେ ବୋଲି ସେମାନେ ପ୍ରତିବାଦ କିଛି କରୁଥିଲେ ବାଘକୁ ଡରନ୍ତି ସମସ୍ତେ ଛେଳି ମାନେ ଡରୁଥିବେ ସେଟା ଯିଏ ମାନେ ଡରୁଥିବେ ସେମାନେ ଛେଳି ହେଇଥିବେ ମାନେ ମଞ୍ଚର ଗାରିମା କିଛି ଯଦି ଆମେ ସଠିକ କଥା କହିବା ଆମେ ମଞ୍ଚରେ ଆମର ବିକାଶର କଥା ନ କହିବା ଏଇ ମଣ୍ଡେଇଟା ହଉଛି ଖାଲି ସଂସ୍କୃତି ଏବଂ ପରମ୍ପରା ବଞ୍ଚେଇବା ସାଙ୍ଗେ ସାଙ୍ଗେ ବିକାଶର ମଧ୍ୟ ମଣ୍ଡେଇ ବିକାଶର ଧାରାକୁ ମଧ୍ୟ ଆଲୋଚନା କରାଯିବ ମନୋହର ରନ୍ଧାରୀ ଅଲଗା ମନୋହର ଆପଣ ଜାଣିଛନ୍ତି ମନୋହର ରନ୍ଧାରୀକୁ ଯୋଉ ଆପଣ ସମୁଦ୍ରରେ ଫିଙ୍ଗି ଦେଲେ ମଧ୍ୟ ବାଘ ଆସିକି ପହଞ୍ଚିବ ମନୋହର ରନ୍ଧାରୀ ସେଟା କରିକି ଦେଖେଇଛି ସେଟା ଲୋକଙ୍କର ଆଶୀର୍ବାଦ ମନୋହର ରନ୍ଧାରୀ କେବଳ ନାହିଁ ମୋର ମାଟିର ଆଶୀର୍ବାଦ ମୋର ଲୋକଙ୍କର ଆଶୀର୍ବାଦ ମୋ ପଛରେ ଅଛି ଲୋକ ମତେ କହିବା ପାଇଁ ମତେ ସୁଯୋଗ ଦେଇଛନ୍ତି ଆଶୀର୍ବାଦ କରିଛନ୍ତି ଏମଏଲଏ ବନେଇଛନ୍ତି ଏଇ ମାଟିର କଥା କହିବା ପାଇଁ ମାଟିର ସ୍ୱାଭିମାନ ମାଟିର ନ୍ୟାୟ ମାଗିବା ପାଇଁ ମତେ କହିଛନ୍ତି ନ୍ୟାୟ ମାଗିବାଟା ମୋର ହକ୍ ଅଛି ଏବଂ ମୋର କର୍ତ୍ତବ୍ୟ ମଧ୍ୟ ତେଣୁ କର୍ତ୍ତବ୍ୟକୁ ମୁଁ ପାଳନ କରୁଛି ଏଇ ମାଟିର କର୍ତ୍ତବ୍ୟକୁ ମୁଁ ପାଳନ କରୁଛି ମାଟିର ମା ମଣିଷ ଏବଂ ମାଟି ପାଇଁ ସବୁବେଳେ ଲଢେଇ ଜାରି ରଖିବି କୌଣସି ପ୍ରକାର ପ୍ରତିବନ୍ଧକ ସୃଷ୍ଟି ହବ